ରସୁଲଗଡ଼ ଓଭରବ୍ରିଜରେ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା, ଏଇ ଯେଉଁ ଜଘନ୍ୟ ହତ୍ୟାକାଣ୍ଡର ମୂଳ କାରଣ କ'ଣ, ଏହା ସନ୍ଦେହପୂର୍ଣ୍ଣ ଥିଲା। ଏଇ ହତ୍ୟାକାଣ୍ଡର ଜଣେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ମହିଳା, ଯାହାର ନାଁ ହେଉଛି ଲିପିକା ନାୟକ, ଯିଏକି ଡିସେମ୍ବର 4ରେ ବ୍ରାଉନ ସୁଗର କାରବାରରେ ଲିପ୍ତ ଥିବା ସନ୍ଦେହ କରି ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ତାଙ୍କର ଜାମିନ ହେଇଥିଲା ଜାନୁଆରୀ 5ରେ। ସେ ସନ୍ଦେହ କରିଥିଲେ, ସେ ଜଣେ ସଫେଇ କର୍ମଚାରୀ ଭାବେ କାମ କରନ୍ତି। ସିଏ ଆଉ ତାଙ୍କ ସ୍ୱାମୀ ରାକେଶ, ଏ ଦୁଇ ଜଣ ମୂର୍ତ୍ତି ସଫେଇ କର୍ମଚାରୀ ହିସାବରେ କାମ କରନ୍ତି। ଆଉ ଲିପିକାର ସନ୍ଦେହ ହୋଇଥାଏ, ତାଙ୍କର ଯେଉଁ ସଫେଇ କର୍ମଚାରୀଙ୍କର ଉପର ଅଫିସର ଥିଲେ ସହଦେବ, ତାଙ୍କୁ ସେ ସନ୍ଦେହ କରନ୍ତି ଆଉ ତାଙ୍କୁ ସିଧା ଜୀବନରୁ ହଟେଇ ଦେବା ପାଇଁ, ମାରିଦେବା ପାଇଁ ଯୋଜନା କରନ୍ତି। ଲିପିକା ଆଉ ତାଙ୍କ ସ୍ୱାମୀ ରାକେଶ ଆଉ 3 ଜଣଙ୍କ ସହ ମିଶି ସେ ପ୍ଲାନ୍ ପ୍ରସ୍ତୁତ କରନ୍ତି। ଆଉ ଇଏ ଦିନେ ସେ ତା ଝିଅକୁ, ସହଦେବ ତାଙ୍କ ଝିଅକୁ ସ୍କୁଲରେ ଛାଡ଼ି ସେ ଯାଉଥିବା ବାଟରେ ପାଖାପାଖି ତାଙ୍କୁ 16 କିଲୋମିଟର ପିଛା କରିଥିଲେ। ତାପରେ ସେ ଓଭରବ୍ରିଜରେ 3 ଜଣ ମୂର୍ତ୍ତି ତା ମୁଣ୍ଡ ଗଣ୍ଡି ପୁରା ଅଲଗା କରିଦେଇଥିଲେ। ଆଉ ତାପରେ ଲିପିକା ସେ ଧାରୁଆ ଖଣ୍ଡାକୁ ଧରି ସେ କ'ଣ କରିଥିଲା ନା, ଯାଇକି ଗୋଟେ ବ୍ୟାଗରେ ପୂରେଇ ସେ ବାଇକରେ ବସି ଛୁଏଇ ଯାଇଥିଲା। ଆଉ ସେ ବ୍ୟାଗକୁ ନେଇକି ସେମାନେ କ'ଣ କରିଥିଲେ ନା, ଗୋଟେ ନଈକି ଫିଙ୍ଗି ଦେଇଥିଲେ। ନା, ତାଙ୍କର ମୁଖ୍ୟ କାରଣ ହେଉଛି ଇଏ ଦୁଇ ଜଣଙ୍କ ଭିତରେ ପୋଲିସ ଯେତିକି ଜାଣିଲା ବହୁ ପୂର୍ବରୁ ଶତ୍ରୁତା ରହିଛି। ଆଉ ଏଇ ଯେଉଁ ଲିପିକା ଜେଲ ଯିବାର ମୁଖ୍ୟ କାରଣ ନିଜେ ସହଦେବ ଥିଲା, ଆଉ ସହଦେବ ସବୁ କିଛି ପୋଲିସକୁ ଜଣେଇ ଦେଇଥିଲା ବୋଲି ଲିପିକାର ସନ୍ଦେହ ହୁଏ। ସେଥିପାଇଁ ସେ ଏଇ 5 ଜଣ ମିଶି ସହଦେବକୁ ମାରି ଦେଇଥିଲେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଆଉ ରହୁଛି, ନମସ୍କାର।